ଆଦମୀ ଶୁଣିବା ଭଗବାନଙ୍କର ସୁନ୍ଦର ମଧୁର ଆଲୋଚନା ନା ନାଇଁ ଭଗବାନ ଅକୃ ଆଣିକରି ଆସିଛନ୍ତି ଏବଂ କହିଥିଲେ ଗୋପୀମାନେ କହିଲେ କୃଷ୍ଣ ଆମେ କ'ଣ କ'ଣ ଛାଡ଼ିକି ତମ ପାଖକୁ ଯାଇଥିଲୁ ବୃନ୍ଦାବନକୁ କହିଲେ ପତିତ ନୟ ଦୂର କରି ସେ ଦୂର କରି ସଂସାର କର୍ମ କରି ହରି ଗୋବିନ୍ଦ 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 ପଗୁ ବାଳୁଛି ମାମାନେ ମୋର କଥା ଶୁଣିଲା ବେଳେ ଯୋଉ ନାମ ଦିଆ ହଉନି ପାଳି ଟିକେ ଗୋବିନ୍ଦ ବୋଲି କହିଦଉଥିଲେ କାହିଁକି ଦୁଇ ଘଣ୍ଟା ଭିତରେ ଯଦି ଶହେ ଥର ଗୋବିନ୍ଦ ନାମ ଉଚ୍ଚାରଣ କରିଦେଲୁ ସେ ନେଟ୍ରେ ଗଲା ହେରି ସେ ପୁରା ଫିଟିଂ ହେଇଗଲା କାହିଁକି ଶାସ୍ତ୍ର ପରା କହିଲେ କି ଆସିଲା ବେଳକୁ ଯୁଆଡ଼େ ଯିବି ଏ କାଲି ଯାଇଥିଲି ଆମ ଗାଁକୁ ବାଟରେ ଯୋଡ଼ିଏ ସାଙ୍ଗ ଦେଖାହେଲେ କହିଲେ ଗୋପାଳ ଆଜି କୋଉଠି ବାଡ଼େଇବ କାଲି ମୁଁ କହିଲି ହରି ଭଲ ତୋର ରାମ ରାମ ଚଲେଇଛୁ ମୁଁ କହିଲି ହଉ ତୁ ମୋତେ ରହସ୍ୟ କରେ ପଛେ ଦୁଇ ଥର ରାମ ବୋଲି କହିଛନ୍ତି ଏ ପୁଅ ମୋତେ ରହସ୍ୟ କରେ ଅଜାମେଳ ଉପାଖ୍ୟାନରେ ଭଗବାନ କହିଛନ୍ତି ମାଟି ଆସିବ ହେ ଗତିଶ୍ୱର ଆଉ ତମକୁ ଡାକିବିନି ଏତେ ଡାକି ଡାକି ଗତିଶ୍ୱର ଶେଷକୁ ଏଇଆ କଲ ପ୍ରଭୁ କେବେ ଡାକିବିନି କହିକି ଦୁଇ ଥର ଗତିଶ୍ୱର କହିଛନ୍ତି ଭଗବାନ କହିଲେ ତୁମେ ସ୍ତୋବରେ ଡାକ ଅଭିମାନରେ ଡାକ ନା ନାଇଁ ତାଙ୍କୁ ଗାଳି କରିକିରି ଡାକ କିନ୍ତୁ ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ର କେତେବେଳେ ଫୁଟକିରି ରହିଗଲେ ପଳେଇଥିବା କମ୍ ସେ କମ୍ ଫିଟିଂ ତ ହେଇଯାଇଥିବ ଯେ ଗତିଶ୍ୱରଙ୍କ ପାଖରେ ଭାଗବତ କଥା ଶୁଣୁଥିଲା ବୁଢ଼ୀ ଆଉ ଏତିକି ଥର ମୋ ନାଁ କହିଛି ନାଇଁ ନାଇଁ ଏକୁ ଠିକରେ ନେବି ନା ନାଇଁ ଶାସ୍ତ୍ର ବିଚାର କଲେ ସର୍ବଶାସ୍ତ୍ରାଣୀ ବିଚିନ୍ତୀୟ ଭାଗବତରେ ବର୍ଣ୍ଣନା କଲେ ସବୁ ଶାସ୍ତ୍ରକୁ ଚିନ୍ତା କରି ବ୍ୟାସକୁ ବର୍ଣ୍ଣନା କରିଛନ୍ତି କହିବାର ତାତ୍ପର୍ଯ୍ୟ ଭଗବାନ ଚାହିଁଲେ ଗୋପୀମାନେ କହିଲେ ପତି ତନୟ ଦୂର କରି ସଂସାର କର୍ମ ପରିହରି ପ୍ରଭୁ କହିଲେ କାହିଁକି ତମେ ଆସିଲ କି କାହୁଁ ଅଇଲ ତୁମ୍ଭେ ବନ ସେ ତୁମ୍ଭେ ବନ ଆସିବା ସ୍ୱାମୀ ସଂସାର ଘର ଦ୍ୱାର ପୁତି ତମୟ ତ୍ୟାଗ କରି ତମେ କ'ଣ ପାଇଁକୁ ଆସିଲ ମୁଁ ଗୋଟେ ପରପୁରୁଷ ମୋ ସାଙ୍ଗ ମୋତେ ଦେଖିକିରି ମୋ ବଂଶୋଷଣ ଶୁଣିକିରି ଆସିବାର କାରଣ କ'ଣ ଉତ୍ତର ଦେଇଦେଲେ ଗୋପୀମାନେ କେତେବେଳେ ଆପଣମାନେ ଭାଗବତରେ ଶ୍ରବଣ କରିଥିବେ ଇଏ ପରା ତିନି ପ୍ରକାର ଗୋପୀ ଜଣେ ହଉ ଦଳେ ହଉଛନ୍ତି ଋଷି ରୂପା ଗୋପୀ ଆଉ ଜଣେ ହଉଛନ୍ତି କାମ ରୂପା ଗୋପୀ ଆଉ ହଉଛନ୍ତି ଅନନ୍ୟ ରୂପା ଗୋପୀ ଋଷି ରୂପା ଗୋପୀ କିଏ ଦିହରୁ ଦିହରୁ ଦଣ୍ଡ କାରଣ୍ୟେ ବୃନ୍ଦ ବୃନ୍ଦ ଋଷି ମିଳି ସୁପନ୍ୟେ ବିଧାତା ମୁଙ୍କୁ କରନ୍ତା ନାରୀ ବର ହୁଅନ୍ତେ ଉଦଣ୍ଡ ଭାରି ତ୍ରେତା ଯୁଗରେ ଭଗବାନ ରାମଙ୍କ ପାଖରେ ଘେରିଗଲେ ସବୁ ଲାଉ ତୁମ୍ବାଡାକୁ ଉରୋଚ କରିଦେଲେ ଗଛର ପତ୍ର ବଳପଳାକାରୀ ସବୁ କ'ଣ କଲେ ତାକୁ ବସ୍ତ୍ରାଭୂଷଣ କରିଦେଲେ ଦେଖିକିରି ଦୌଡ଼ିଛନ୍ତି ଲକ୍ଷଣ କଲେ ପ୍ରଭୁ ଇଏ ସବୁ କିଏ ନା ଗୁଡ଼ାକ ବାପାଜୀ ଗୁଡ଼ାକ ନା ପ୍ରଭୁ ଇଏ କାହିଁକି ଆପଣଙ୍କ ପାଖକୁ ଦୌଡ଼ୁଛନ୍ତି ନା ମୋତେ ଦେଖିକିରି ନା ତମେ ଆପଣ ଏମିତି କ'ଣ ଡ୍ରେସ୍ ପିନ୍ଧିଛନ୍ତି କି କହିଲେ ମୁଁ କ'ଣ ଜାଣିଛୁ ଚଣ୍ଡକର ବଂଶ ବିମଣ୍ଡନେ ଅଗ୍ରହଣୀ ବିମଣ୍ଡନେ ଅଗ୍ରହଣୀ ନେତ୍ର କାଣ୍ଡ କୋଧ ନ ପାଣି ଗରିକ ନେତ୍ର କାଣ୍ଡ କୋଧ ନ ପାଣି ଗରିକ ନେତ୍ର କାଣ୍ଡ କୋଧ ନ ପାଣି ନବକ୍ର ହୃଦୟ ସଂପୃକ୍ତ ନୟ ନବକ୍ର ହୃଦୟ ସଂପୃକ୍ତ ଅଟାମ୍ବର ନାହିଁ ସାରା ଜଗତ ନବକ
ତତ୍ପର ଯୁଗରେ ମୁଁ କୃଷ୍ଣ ଅବତାର ହେବି ତମେ ସବୁ ଗୋପୀ ହେଇଯିବ ତୁଳସୀ ରୂପା ଗୋପୀ ଆଉ କିଏ ନା କାମ ରୂପା ଗୋପୀ କିଏ ନା ସୁପର୍ଣ୍ଣ ଖାଦି ଯେଉଁ ନାରୀମାନେ ଭଗବାନଙ୍କ ସୁନ୍ଦର ରୂପ ଦେଖିକରି ତାଙ୍କ ମନ ଭିତରେ କାମନା ଜାଗ୍ରତ ହେଇଗଲା ଭଗବାନ କହିଲେ ଏବେ ନୁହ ମର୍ଯ୍ୟାଦା ପୁରୁଷୋତ୍ତମ ନବମ ସ୍କନ୍ଧ ହେଉଛି ମର୍ଯ୍ୟାଦାର ଲୀଳା ମୁଁ ଦ୍ୱାପର ଯୁଗରେ ଯିବି ସେତେବେଳେ ଗୋଟେ ନିରୋଧ ଲୀଳା କରିବି ନା ନିରୋଧ ଲୀଳା କ'ଣ ମନ ନିରୋଧ ନ ହେଲା ପର୍ଯ୍ୟନ୍ତ କୃଷ୍ଣ ଲୀଳାରେ ପ୍ରବେଶ କରିପାରିବ ନାହିଁ ମନ ନିରୋଧ ହବା ଦରକାର ତାହେଲେ ମନ ନିରୋଧ ଆମେ ସବୁ ଭାଗବତ ଶୁଣୁଛେ କିଏ କୋଉଠି କହିଦଉନି ଏ ପୁଅ କୃଷ୍ଣ ଖାଲି କ'ଣ ଜାଣିଛ ବୋଲି ତ କହୁଛ ମୋର ଗୋଟେ ସାଙ୍ଗ ହିଁ କଣ୍ଟିନ୍ୟୁ କଲେଜରେ ଅଛି ସେ ଯେତେବେଳେ ମୋତେ ଦେଖିବ ଗୁଡ଼େ ଜାଣିକିରି ଘୋଷି ଦେଇଛି ମୁଁ କହିଲି ଅସୁବିଧା କ'ଣ ହେଉଛି କହୁନୁ ନା କୃଷ୍ଣ ଯାହା କରିଥିଲେ ଆଜିକାଲି ପିଲା ହେଲେ ଆଉ ଭିତରୁ ଜାମିନି ଖାରଜ ତ ବୋଲି କ'ଣ କଲେ କି ନା ସିଏ ତ ସ୍ତ୍ରୀ ଲୋକମାନେ ଗୋପୀମାନେ ତାଙ୍କର ଗାଧୁଆପାଦ କଲେ ପିନ୍ଧନ୍ତୁ ନ ପିନ୍ଧନ୍ତୁ ସିଏ ମହିଳାଙ୍କ କଥା ତାଙ୍କ କାମ ସିଏ କରୁଥିଲେ ଇଏ ଯାଇକିରି ଗଛ ଉପରେ ବସିକିରି ପବନରେ ଲୁଗାଉଡ଼ା କାଢ଼ିକି ରଖିଛନ୍ତି ଆଉ ଡାକୁଛନ୍ତି ଆସ ନେଇଯା ଆଉ ଇଏ କୋଉ ମହାପୁରୁ କହିଲୁ ମୁଁ କହିଲା ଠିକ ବୁଝିଛୁ ଆଉ ସେଥିପାଇଁ କହିଲେ ଭଗବାନ କୃଷ୍ଣଙ୍କର କଥା ଶୁଣିବା ପାଇଁ ନିରୋଧ ଲୀଳା ମନ ନିରୋଧ ନ ହେଲା ପର୍ଯ୍ୟନ୍ତ କୃଷ୍ଣ କଥା ଗ୍ରହଣୀୟ ହବ ନାହିଁ ଗୋପୀମାନେ ପଚାରିଥିଲେ ସେ ଗତକାଲି ପର୍ଯ୍ୟନ୍ତ ଶୁଣିଥିବେ ଭଗବାନ ଦାସ ମହାରାଜଙ୍କଠାରୁ ସେ ପ୍ରଚଣ୍ଡ ଭାଗବତୀ ଆଉ ବିଚାର କରିଥିବେ କାହିଁକି ଗୋପୀମାନଙ୍କୁ କହିଲେ କୃଷ୍ଣ କହିଲେ ମୁଁ 8 ବର୍ଷର ଛୁଆ ମୋ ପାଖରେ ତ କାମନା ନାହିଁ କାମନା ତ ଆସିବନି ବର୍ତ୍ତମାନ ତେଣୁ ମୋତେ ଦେଖିକିରି ଲାଜ କରିବାରେ କ'ଣ ଅଛି ଯଦି ମୋତେ ଈଶ୍ୱର ବୋଲି ଭାବୁଛ ନିର୍ବିକାର ଚିତ୍ତରେ ତୁମେ ଆସ ଯଦି ତୁମ ଭିତରେ ବିକାର ରହିବ ତାହେଲେ ତୁମକୁ ବସ୍ତ୍ର ଦରକାର ହବ ଶରୀରଟାକୁ ଘୋଡ଼େଇବା ପାଇଁ କ'ଣ ଦରକାର ବସ୍ତ୍ର ଦରକାର ଆତ୍ମାକୁ ଘୋଡ଼େଇଛି କିଏ ମାୟା ମାୟା ଦ୍ୱାରା ଆତ୍ମାଟା କ'ଣ ହେଇଛି ଘୋଡ଼େଇ ହେଇଯାଇଛି ସେଇଥିପାଇଁ ଆମେ ପ୍ରକାରାନ୍ତରେ କହୁଛ କ'ଣ କରିବା ଭାଇ କେମିତି କାର୍ତ୍ତିକଟା ଗଲେ ଛାଡ଼ ଖାଇଲେ ଆତ୍ମା ତ ଡାକୁଛି ଆଉ ନା ଆତ୍ମା ଡାକୁଛି ଆଉ ପେଚାରେ ହଇରେ ଆତ୍ମା କ'ଣ ଡାକିଲା ମାସ ଯାକ ହବିଷ କାହିଁ କ'ଣ ରାତି 4ଟାରୁ ଜଗରନାଥ ଆମ ଗାଁରେ ମୁଁ କାନ୍ଦିଥିଲି ତିନି ବେଳେ କୀର୍ତ୍ତନ 300 ଲୋକଙ୍କ ପାଇଁ ଖେଚେଡ଼ି ଖିରି ମୁଁ କହିଲି ଯାହା ହଉ ବଦଳି ଗଲେଣି ବୋଧେ କିନ୍ତୁ ଛାଡ଼ ଖାଇ 5ଟାରୁ ଲାଇନି ଆଉ ପଚରା ଗଲା ଇଏ କ'ଣ ଶାସ୍ତ୍ର ବିଚାର ଦେଲେ ମନ ଯେତେ ପର୍ଯ୍ୟନ୍ତ ନିରୋଧନ ହବ କୃଷ୍ଣ ଲୀଳା ଶୁଣିପାରିବ ନାହିଁ ଭଗବାନ କହିଥିଲେ ହେ ଗୋପୀମାନେ ତମେ ଏକ ପବନ ଉଡ଼େଇ ନଉଥିଲା ତମ ଲୁଗାକୁ ଯଦି ଗାଁ ଯାକେ ନେଇଥାନ୍ତା ଚାଲି ଚାଲି ଯାଇଥାନ୍ତ ଭଲ ହେଇଥାନ୍ତା ମୁଁ ପବନ କହିଲି ଏଇଠି ଲକ୍ଷ୍ମୀ ଦିଏ ଆଉ ବେଶୀ ବାଟ ନିଏ ନିଏ ଦୋଷ ମୋତେ ଦଉଛ ଶାସ୍ତ୍ର ବିଚାର ଦେଲେ ଏ ସଂସାର ଭିତରେ ଇଏ ହଉଛି ଭଗବାନଙ୍କର ଲୀଳା କୃଷ୍ଣ ଲୀଳା ତାକୁ ସହଜରେ ଆମେ ଶୁଣିପାରିବା ନା ଧର୍ମମୁଖ ହୁଅ ଭଗବାନଙ୍କର କଥା ଶୁଣିବ ଆଜି ବିଚାର କଲେ ଗୋପୀମାନଙ୍କୁ ପ୍ରଭୁ କହି ଦେଇକରି ଯାଇଥିଲେ ବୃନ୍ଦାବନ କହିତେ ଝିଅ ପାଦମେ କଣ କଥା ମୁଁ ବୃନ୍ଦାବନ ଛାଡ଼ିକିରି ପାଦ ଯିବି ନାହିଁ ନା ନାହିଁ ପ୍ରଭୁ ରହିଲେ ନା ଗଲେ ହେଲେ ଅକୁର ସାଙ୍ଗରେ ପଳେଇ ଗଲେ ଆଉ ସକାଳ ପାଇଲା ବେଳକୁ କଲେ ଗୋପିଏ ବସି ବାଲି କୁଦେ ସେ ବାଲି କୁଦେ କହନ୍ତି ଶୋକ ଗୋପିଏ ବସି ବାଲିକୁ ଦେ କୃଷ୍ଣଙ୍କୁ ଭଜନ କରୁଛନ୍ତି ପ୍ରଭୁ ମୁଁ ପଚରା ଗଲା ପ୍ରଭୁ ଏ ସବୁ ତ୍ୟାଗ କରିକି ତମ ପଛରେ ଦୌଡ଼ିଲେ ତମେ ତାଙ୍କୁ ନ କହିକିରି ପଳେଇ ଆସିଲ ନା ଭକ୍ତି ହଉଛି ଦୁଇ ପ୍ରକାର ଗୋଟିଏ ସଂଯୋଗ ଭକ୍ତି ଗୋଟିଏ ବିଯୋଗ ଭକ୍ତି ସଂଯୋଗ ଭକ୍ତି କ'ଣ ମୋ ସାଙ୍ଗରେ ଥାଇକିରି ରାସରେ ରହିବେ ନା ନାଇଁ ଗୋପୀ କେ ଗୋବିନ୍ଦ ଗୋଟିଏ ଦେଖି ନାଚନ୍ତି ସୁର ରାୟ ୟାକୁ ସଂଯୋଗ ଭକ୍ତି କହନ୍ତି ମୁଁ ତାଙ୍କ ପାଖରେ ନାହିଁ ତାଙ୍କର କେତେ ଭକ୍ତି ଅଛି ଆଉ ଟିକେ ପରେ ଭଗବାନ ପରୀକ୍ଷା କରିବା ପାଇଁ ଉଦ୍ଧବଙ୍କୁ ପଠେଇବେ କହିଲେ ବିଯୋଗ ଭକ୍ତିଟା କ'ଣ ଶିଖ ଭାଗବତରୁ ଆଜି ବିଚାର ଦେଲେ ଅକୁରଙ୍କୁ ନେଇ ଆସିଲେ ମଥୁରାପୁରକୁ ଭଗବାନ ମଥୁରାପୁରରେ ପ୍ରଥମେ କାହାକୁ ଆଗ ଉଦ୍ଧାର କଲେ କାହାକୁ ଆଶୀର୍ବାଦ କରିଲେ ଯେମିତି ମଥୁରାପୁରରେ ପହଞ୍ଚିଗଲେ ମଥୁରାର ମା ମାନେ ସବୁ ଦେଖି ପକେଇଲେ ଅକୁର ଯୋଡ଼ିଏ ସୁନ୍ଦର ପୁଅଙ୍କୁ ଆଣିକିରି ଆସିଛି ଭାଇନା ବି ସେଇ ସ୍ତମ୍ଭଟା ବୁଲୁଥିଲେ ରସକଲର ମା ମାନେ ସବୁ ଚିନ୍ତା କରିଦେଲେ କଳଙ୍କ ରହିତ କଳାକର ଜିତ ଶ୍ରୀମୁଖ ସୁଖ ନିକେତନ କଳଙ୍କ ରହିତ କଳାକର ଜିତ ଶ୍ରୀମୁଖ ସୁଖ ନ
ଦାସ ରଚନା କରିଛନ୍ତି ବିଚାର କରିଛନ୍ତି ମଥୁରାର ନାରୀ ମାନେ ଆହା ଇମିତି କପଟା ମୋର ହେଲେ ହିଥାନ୍ତା କାହିଁକି ନା ଇଏ ତ ନିଜେ ତିଆରି କରିବାଳ ଜଗତ ପିତା ହମସ୍ୟ ଜଗତ ଗୀତାରେ ଭଗବାନ କହିଲେ ମୁଁ ଜଗତର ପିତା ସୃଷ୍ଟି ଯାହାର ଖେଳ ଘର ସୃଷ୍ଟି ଯାହାର ଗୋଟେ ଖେଳ ପଡ଼ିଆ ଖେଳ ଘର କିଏ ଆସୁଛି କିଏ ଯାଉଛି ଗୋପାଳ ଭଳିଆ ଏମିତି କେତେ ଆସିଲେଣି କେତେ ବନେଇଲେ ଆଉ ଯିବ ଗଲା ପରେ କୋଉଠିକି ଯାଉଛି କିଏ ଜାଣୁଛି ନା ମିସ୍ କଲ୍ ହଉଛି କେତେବେଳେ ଯିଏ ଗଲା ସିଏ ଗଲା ଦଶ ବାର ଦିନ ମିଧୁ ଭୋଜି କର ତାପରେ ଆପେ ଆପେ ତାକୁ ଭୁଲି ଯାଉ ଇଏ ହଉଛି ଆମର ସଂସାର ହେଲେ ଭଗବାନ ଆଜି ବିଚାର କରିଦେଲେ ସଂସାର ଭିତରେ କହିଲେ ଆହା ମଥୁରାର ମା ମାନେ ଚିନ୍ତା କରୁଛେ ନିମିତିଆ ପୁଅଟି ଆମକୁ ଯଦି ଦୈବ ଦେଇଥାନ୍ତା ପଚାରିଲେ ତମେମାନେ କଣ କରିଥାନ୍ତ ଏକୁ ତ ଦେଖୁଛ ନା ଏଇ ଯୋଉ ଭୁବନ ସୁନ୍ଦର ରୂପକୁ ନେଇକରି ଆସିଛନ୍ତି କରମ ପାଇଁ ଇଷ୍ଟ ଦେବତାରୁ ଶ୍ରେଷ୍ଠ କରମ ପାଇଁ ଇଷ୍ଟ ଦେବତାରୁ ଶ୍ରେଷ୍ଠ ବସାଇ କଲ୍ୟଙ୍କୁ ବର କରିଥାନ୍ତା କି କରିଥାନ୍ତା କି ଦୈବେ ଏ ପୁଅ ଆମର ତିନିଟା ଜିନିଷ ପରା ପ୍ରାରବ୍ଧ ସଞ୍ଚିତ ଆଉ କ୍ରିୟମାଣ ଇଏ ତିନି କର୍ମରେ ଜୀବ ବନ୍ଧା ହେଇକିରି ଅଛି ନା ପ୍ରଭୁ କଣ କାର ପ୍ରାରବ୍ଧ ନା ପ୍ରାରବ୍ଧରୁ ଅଛି ଅପେକ୍ଷା କରିଛି ନା ନାଇଁ ତାହେଲେ କେମିତି ଟିକେ ସିଏ ପାଇଯିବ ଅଷ୍ଟପୁଜ ଥିବା ସିଏ କିଏ ଜାଣ କଣ କଲା ଭଗବାନଙ୍କୁ ଭଲ ପାଇବାର ସୂତ୍ର ଶ୍ରୀମଦ ଭାଗବତରେ ବିଚାର ଦେଲେ କହିଲେ କଣ କରିବୁ କେତେବେଳେ ମନ୍ଦିରକୁ ଟିକେ ଯାଉଛୁ ପ୍ରଭୁଙ୍କ ପାଇଁ ଟିକେ ଚନ୍ଦନ ଘୋରିଦବୁ ଟିକେ ଚନ୍ଦନ ଦେଇଦବୁ କିଛି ଫୁଲମାଳ ନେଇଦବୁ ଆଜି କଣ କଲେ ଭାଗବତରେ ବର୍ଣ୍ଣନା କରିଛନ୍ତି ସୁଗନ୍ଧ ମୋର ସୁନ୍ଦର କରି ବଳରାମ ଠିଆ ହେଇଛନ୍ତି ପାଖରେ ଭଗବାନ କୃଷ୍ଣଙ୍କୁ ଅତି ସୁନ୍ଦର ଭାବରେ ଯେତେବେଳେ ପୂଜା ବଳି ଦଉଛି ସେତେବେଳେ ପ୍ରଭୁ କଣ କଲେ କହିଲେ ମା ମୁଁ ତତେ ଆଉ କଣ ନେଇପାରିବି ମୋର କାମ ହେଲା ମୋର ଆଶୀର୍ବାଦ ଯେତେବେଳେ ହବ ସେତେବେଳେ ଜୀବ ସୁନ୍ଦର ହବ ଆଉ ଗୋପାଳ ଆଉ ଦୁଇ କ୍ୱିଣ୍ଟାଳ ପାଉଡ଼ର ବଳି ହେଲେ କଣ ହବ ସେ ଚମଡ଼ା ପରା କହିଦବ କେତେ ବାଟରେ ପାଇଲୁଣି ଇଏ ଚୁଟି ପରା କହିଦବ କୋଉ ଯାଏ ଗଲୁଣି ଲଗେଇକିରି ଦୁଇ ମାସ ଖଣ୍ଡେ ସିନା ଭୁଲେଇଦବୁ ତାପରେ ଯେ ସେ ଝୋଟ ହବ ନାଇଁ କଳା ଯେମିତି ଛାଡ଼ିବ ହଳଦିଆ ଦେଖାଯିବ ଫାଟୁଟିଆ ଦେଖାଯିବ ତାପରେ ହରିବର ପୁଣି ଗଳିବ ଶାସ୍ତ୍ର ବିଚାର ଦେଲେ ଭଗବାନ ସୁନ୍ଦର କରେଇଦେଲା ପରେ ଜୀବ ସୁନ୍ଦର ହେଇ ଆଜି କଣ କଲେ ସୁନ୍ଦର ଭାବରେ ପୂଜାକୁ ଉଦ୍ଧାର କରିବା ପରେ ଅକୁଳ କହି ପକେଇଲେ କହିଲେ ପ୍ରଭୁ ହେ ରାମକୃଷ୍ଣ ମୁଁ ଏଣିକି ତମକୁ କହିବି ଏପର୍ଯ୍ୟନ୍ତ ମୁଁ କହିକିରି ଥିଲି ନା କାହିଁକି ନା ଯଦି ତମକୁ ସତ କଥାଟା କହିଦେଇଥାନ୍ତି ଗୋପପୁରରେ ତମ ମା ଯଶୋଦା ଆଉ କଣ ଛାଡ଼ିଥାନ୍ତେ ଆଉ ଛାଡ଼ିନଥାନ୍ତେ ନା ନାଇଁ କାହିଁକି ନା ତା ପୂର୍ବରୁ ଯେତେବେଳେ ଇଏ ଯଜ୍ଞ କରୁଛନ୍ତି ଧନୁଷ ଯଜ୍ଞ ଗୋଟେ ପତ୍ରିକା ପଠେଇଥିଲା କଂସ କଣ କରିବ ଶହେ ଭାର ପଦ୍ମ ଆଣିକିରି ନନ୍ଦ ବଡ଼ ରହିଥିଲା ଆଉ ସେତେବେଳେ ନନ୍ଦ ମହାରାଜ କହିଲେ ଶହେ ଭାର ପଦ୍ମ କୋଉଠୁ ଯିବ କାଳନ୍ଦୀରେ ଅଛି ଯମୁନା ନଦୀରେ କହିଲେ ପଦ୍ମ ଅଛି ହେଲେ ତୋଳିବ କିଏ ନାଇଁ ରସଖଣ୍ଡରେ ବିଚାର ଦେଇଛନ୍ତି କଲେ ନନ୍ଦ ଭୟ ପାଇନ ଆଶୟ କେ ଯିବ ପଦ୍ମ ଫୁଲ ତୋଳି କଲେ ନନ୍ଦ ଭୟ ପାଇନ ଆଶୟ କେ ଯିବ ପଦ୍ମ ଫୁଲ ତୋଳି ପିତାଙ୍କର ସଙ୍କଟ ସମୟରେ ବାପାଙ୍କର ବିପଦ ସମୟରେ ଯୋଉ ପୁଅ ସହଯୋଗ ନ କଲା ସାହାଯ୍ୟ ନ କଲା ସେ କୋଉ ପୁଅ
ନାଇଁ ନନ୍ଦ କଲେ କଣ କରିବି ଏତେ ବଡ ପଦ୍ମହାର ମୁଁ ପଦ୍ମଫୁଲ ଅଛି ସତ କିନ୍ତୁ କିଏ ଯିବ କର୍ଣ୍ଣେ ଶୁଣି କରି ଭୟ ପରି ହରି କର୍ଣ୍ଣେ ଶୁଣି କରି ଭୟ ପରି ହରି ଆଗେ ହୋଇଲେ ବନ ମାରି କାରି ଭୟରେ କାରି ଭୟରେ ଦିନ ପଶେ ଧର୍ମ କଣ ଜାଣିଛି ଆଉ କଂସ କଣ ପାଇଁ ତୁମକୁ ଡାକିଛି ପ୍ରଭୁ ମୁଁ ଜାଣିଛି ଏବେ କଥାଟା ଖୋଲି ଦଉଛି ନା କଣ ଯଜ୍ଞ ଦେଖିବା ବାହାନାରେ ଆପଣଙ୍କୁ ମାରିବାର ବ୍ୟବସ୍ଥା କରିଛି ସତ୍ୟ ଭଗବାନ ଜାଣିନାହାନ୍ତି ଅଭୁର ତିଆରି କରିବା ପ୍ଲଟ ତିଆରି କରିବା ବାଲା ହଉ ଠିକ ଅଛି ମତେ ଜଣେଇଦେଲ ଭଲ ଯେ କିନ୍ତୁ ଖାଲି କଂସକୁ ଉଦ୍ଧାର କରିବିନି ମାଉ ଏମାନେ ମୋର ହଉଛନ୍ତି ଅତ୍ୟନ୍ତ ପ୍ରିୟ ଭକ୍ତ ହିରଣ୍ୟାକ୍ଷ ହିରଣ୍ୟକଶ୍ୟ କହିକି ନାଇଁ ସାତ ଜଣ ତପସ୍ୟା କଲେ ମୁକ୍ତି ପାଇଥାନ୍ତେ ବୈର ଭାବରେ ଶତ୍ରୁ ଭାବରେ ଯେହେତୁ ମୁଁ ରସବୈଷ ରସମୟ ପ୍ରଭୁ ଆଜି ଶତ୍ରୁ ଭାବରେ ତିନି ଜଣ ମୁକ୍ତି ପାଇଯିବେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ରାବଣ କୁମ୍ଭକର୍ଣ୍ଣ ଏବେ ଇଏ ଦ୍ୱାପର ଯୁଗରେ ଆସିଛନ୍ତି ନା ନାଇଁ ଭଗବାନ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆସିଛନ୍ତି ଭଗବାନ ଜାଣିନାହାନ୍ତି ବୋଲି କହିହବ ନାହିଁ ତାହେଲେ ଯିବା ଗଲାବେଳକୁ ଗେଟ୍ରେ ରଖିଛି ଆଉ ଗୋଟେ ମାହୁନ୍ତ ଅଛି ଗୋଟେ ହାତୀ ଅଛି ସେ ହାତୀ ନା କୁବଳୟା ନା ନାଇଁ ଶାସ୍ତ୍ର ପରା କହିଲେ କୁବଳୟା କୁବଳୟାକୁ ବିନାଶ କରିଥିଲେ କିଏ ଭଗବାନ କୃଷ୍ଣ ତେଣୁ ବିଚାର ଦେଲେ କୁବଳୟା ହାତୀ ଇଏ କେତେ ବର୍ଷର ପିଲାଗୁଡ଼ାକ ଯେ ଇଏ ହାତୀକି ତ କହିବି ଯେ ସିଏ ମଦ୍ୟପାନ କରି ମକୁଆଲ ହେଇଗଲେ ଇଏ ଶୁଣ୍ଢରେ ଫୋପାଡ଼ି ଦେଲେ ହରିବନ କୁଟା ଫୁଟା ଆଉ କିଛି ରହିବନି ନା ନାଇଁ କିନ୍ତୁ ଭଗବାନ ଏଭଳି ବିଚିତ୍ର ଲୀଳା କଲେ କୁବଳୟା ଭିତରେ ପଶିଗଲେ ଦୁଇଟା ଯାକ ଗୋଡ ଭିତରେ ସିଏ ଶୁଣ୍ଢ ପୁରେଇକି ଦୌଡ଼ାଣ୍ଡୁଛି କୃଷ୍ଣଙ୍କୁ ଉଠି ଆଉ ଶାସ୍ତ୍ରଙ୍କୁ ପଚରାଗଲା ପ୍ରଭୁ ଆପଣ କିଣିକି କିଏ ରୂପ ହେଲେ ଯେ କୁବଳୟା ହାତୀର କୋଉ ପେଟ ତଳେ କିରି ଲୁଚିଗଲେ ସିଏ ଯେତେ ଶୁଣ୍ଢ ବୁଲଉଛି ଆଉ କୃଷ୍ଣଙ୍କୁ ପାଉ ଭାଗବତରେ ସୁନ୍ଦର ଉତ୍ତର ଦେଉଛନ୍ତି ବିଚାର ଦେଲେ ଭଗବାନ କୃଷ୍ଣ କଣ କହିଲେ ଦେଖୁଛନ୍ତି ଆଣନ୍ତୁ କିଛି କଥା ନାହିଁ ଖାଲି ଥୁଆ ହେଇଥିବା ଆବଶ୍ୟକ ଯଦି ପଡ଼ିଲେ କାରଣ ସବୁଦିନ ପ୍ରବଚନ ତ କେତେବେଳେ ଲାଖୁଛି କେତେବେଳେ ଛିଡ଼ୁଛି ସିଏ ଯାହା ତାଙ୍କ ଉପରେ ନିର୍ଭର ନା ନାଇଁ ଆଜିକି 23 ଦିନ ହେଇଯିବ କାର୍ତ୍ତିକ ମାସରେ ଆହୁରି ତୁମେ ପୂର୍ଣ୍ଣମୀ ଦିନ ଫାଙ୍କା ଯେ କହିଲେ ସାର ଏଠି ଶୁଣିଥିଲୁ ଯେ ଟିକେ ଆପଣ ଆମକୁ ଦୟା କରନ୍ତୁ ବୋଲି ଦୟା କ'ଣ ଇଏ ତ ପ୍ରଭୁଙ୍କର କୃପା ଦୟା କ'ଣ ତାଙ୍କ କଥା ନ କହିକିରି ବିଛଣାରେ ଶୋଇଥାନ୍ତି ତାଙ୍କ କଥା ଟିକେ କହିଲେ ଆତ୍ମକଲ୍ୟାଣ ହବ ଆନନ୍ଦ ମିଳିବ ନା ନାଇଁ ଆକୁ କିଛି ଦୟା ଫୟା ଆମର କିଛି ନାହିଁ ତାଙ୍କର କରୁଣା ହେଲେ ଇଏ ଖୋଲିଲେ ହବ ଇଏ ଯଦି ବନ୍ଦ ହେଲା ହରିବର ଗୋଟେ ମଞ୍ଚରେ 7 ମିନିଟ୍ ପରେ ମୁଣ୍ଡିଆ ମାରିକି ପଳେଇ ଆସିବ କିଛି ତ ଆଉ ବାହାରିଲାନି ଆଉ ଏତେ ଲୋକ ନିରାଶ ବୋଲି ଆପଣ କାଟିକି ଏଠି କ'ଣ ବାହାର କରିବି ଇଏ ସିନା କଫଟା ଛିଞ୍ଚିଲେ ଯାହା କହିବି ସେ ତ ଜମା ଛିଡ଼ୁନି ଆଉ ତାର ତ ତାଙ୍କର କୃପା ନାହିଁ ହେଲାନି ଏଥିରେ ସ୍ତ୍ରୀୟ ନିନ୍ଦା ସ୍ତ୍ରୀ ମୌନି କୋଉଦିନ ହବ କୋଉଦିନ ନ ହବ କୋଉଦିନ ଶ୍ରୋତାମାନଙ୍କୁ ଆନନ୍ଦ ଲାଗିବ କୋଉଦିନ ତାଙ୍କୁ କ'ଣ ଲାଗିବ କିନ୍ତୁ ଟିକେ ସାରନ୍ତୁ ପଣ୍ଡିତ ଏ କଥା ବି ହବ ଏ ସବୁ ତ ତାଙ୍କ ଉପରେ ନ୍ୟସ୍ତ ଆମର ଠିକ କିଛି ନାହିଁ ଆଜି ବିଚାର ଦେଇଦେଲେ ଦେଖୁଛନ୍ତି କହିଲେ ଇଏ କୁବଳୟା ହାତୀ ଭଗବାନ ଦେଖିଲେ କହିଲେ କୋଉଠି କୁବଳୟାରେ ଆପଣ ରହିଗଲେ ଯେ ଆପଣଙ୍କୁ ଦେଖିକିରି ସିଏ ଆଉ ପାଇଲାନି ଭଗବାନ ପଚାରିଲେ ମୁଁ କୋଉଠି ନାହିଁ କହୁନ ଭଗବାନ କୋଉଠି ନାହାନ୍ତି ଅନ୍ତର୍ଯ୍ୟାମୀ ହରି ସର୍ବଦେହେ ପୁରୀ ପୁରୀ ରହିଛ ସଂସାରେ ଅନ୍ତର୍ଯ୍ୟାମୀ ହରି ବହୁ ରୂପ ଧରି ପୁରୀ ରହିଛ ସଂସାରେ
दया देखि देला प्रभु कले नाही मो सुंधेरे कोन करे विश्वास छाले कुबलाय गोटे बटो विश्वास छाडीला कृष्ण को चारी हे गले तळु से जो लुचि थिले इमिति गोटे से मारिला कोन सुसुकार हाथी बबैला बले देखि देबे आमे सब हिंदळ गलाळु को घाटी रे हाथी केतळे बबौथो आमे सब देखु ये शंख फुकुचे हेले देखि देले इमिति गोटे कोन करा फुकी देला के विश्वास छाडीला कृष्ण तळे जेंति पड़ी गले देखि देला कुबलाया बुली पड़ीला तळे हेती कृष्ण कृष्ण जाउचंती हाथी जाउच ना नहीं प्रभु जानी किरी माया करी के गोड़ खसी की पड़ी जाउचंती से धनकला को आउथरे पळउचंती आउ बड़ विचित्र जानी नंद राजार टिकी पिलाटी ना नहीं नंद राजार टिकी पिलाटी एते सुंदर नाच जानी कुबलया को बुलाई बुलाई शेषरे बोले तमर बड़ कोठी जानी छ ना कोठी लांजरे लांजरे होची बळ लांज को धले आ हाथी रो किछि बळ रहिबो से जेमिति लांज को धैले ये दाहन पट गुरु नु प्रभु टिके बा पट को दि गले से बा पट गुरु ये दाहन पट को निले इमिति खेलो चलीची अकुर चिंता कलेनी मथुरार लोक माने कले आहा एडे सुंदर पिलाटा आज कोन हबो हाथी द्वारा मरि जीवो भगवान से शिव कोन कले लांज धरि कि बुलेई बुलेई पिटिगिरी कुबलया को विनाश कले दांतटा कुपाड़ी आनिले ताको कच्चाड़ी के पकेई सेइथिरे ताको विनाश करि देबे कुबलया सहित महंत को विनाश करी सारिबा परे आज मो प्रियतम प्रभु जेतळ जाउचंती पचारिले कले मामु कोन पे डाकिचंती सबुठ मऊला कोटा बड़ ना नहीं यारे कथा देइचंती बुद्ध शरीर केते दिन बंचिबु नहीं मिथ्या माटी कळे बर आउ बेळ थाउ थाउ कुमर दुई को आमो को आश्रय कर मथुरा मगर रेखाई चिले चिले कितरा केसे कंस कले नंद सी मोर भणजा तेणु बेल थाउ थाउ मु खाली रेस्टि कर देले ता ना रे आउ किछि नाही शेष समय के पचारिबो तेणु भगवान करे ठीक अछि उद्देश्य मंद यज्ञ कर किंतु उद्देश्य महत थिबा दरकार जदि महत उद्देश्य नाही यज्ञ रो फल पाई पारिबो नाही जदि भगवान कर कथा कहि कि नाना प्रकार प्रपंच रे माती जीव जीव मध्य प्रभु को प्राप्त करि पारे नाही उच्चारण से आचरण रो संयोग न होले भगवत भक्ति मिली पारिबो नाही विचार कर देले कले कम समान भलो यज्ञ तुमे करिछ किंतु कोन कले प्रभु जतले देखिले कले अरे जदि कुबलया को मारि देले चलिला ई जो सीढ़ी उठि कि मंचा को आसीबो सेतळ ताकु पेनी देबी ना नहीं भगवान एपटे खोजिबा आरंभ कले कले छंचान प्राय हो भाती कर से भाती करे कृष्ण भइले केशव ना नहीं सिए धाउचंती गुड़ाई चंती जने हरी देखि दवा ये काळो ये मोर भणदा नु होये काळो या तू मु कोन मारिबी देखि किरी भय करे किरी जाउ जाउ हरी बोल झुंती किरी पड़ी गलो भगवान कर कि हेले तकु उद्धार कर दिबी कर रे से कर रे कोन उद्धार हबो से तो दर्शन करि किरी हरी बोल मंचार पड़ी मामू मला मते तो दैव रखिला जगन्नाथ दास लेखि चंती अति सुंदर भाबले भगवान कृष्ण अनुताप कले कोन कहिले कल मोहर भाग्य नाही भोग से नाही भोग राजा भोग मंचारू पड़ी मामू मला मत तो दैव रखिला मु तो पिला लोक ना नहीं मु जाऊ थी ताको टिके दर्शन करी कि मामू तो ना नहीं मौला तो मामू हरो सबठो भणजा होची मामू हरे कोन शालग्राम ना नहीं
manusia salagram mau hujan bangunja, kalau muka prakrutan salagram istiro, hele manusia dia dorsono kiri apa dia uti, kendo seta bale waktu dekhi kiri, kono kala, poli kala kiasa, konsep dekhi kiri poli kala, takku mau cuci, nah, Bhagawan mau cuci kemudian mukti kiri dale, Bhagawatre pencera kala, ye ko prakara mukti, Bhagawan dia dorsono kiri thante cuci dehi thante, hirane kesemu kolere bosile, cii dale. Sih mukti baik kala, hirone ekhoku gontak kare, bulai le, sih, cari kala tak ku mukti kari dale, kahaku korale mukti kari dale, au, tamu usra Bhagawan, mamu ku jadi mukti kari wala thira usra jemiru, tale tamu tak kuti asriwata kari thanda, namu to jauh khili yuk, mu jauh khili, kintu kimiti mukti melila, na Bhagawan kari ye rupa ku dekhi kiri bhoyok kari kala,